31 ଜୁଲାଇରେ ଡିଏକୁ ନେଇ ଆସିଲା ବଡ଼ ଖବର। କର୍ମଚାରୀଙ୍କୁ ମିଳିବ ଏହି ବଡ଼ ଉପହାର। ଆଉ ମାତ୍ର 3 ମାସର ଅପେକ୍ଷା। କର୍ମଚାରୀଙ୍କୁ ମିଳିବ ସବୁଠାରୁ ବଡ଼ ଉପହାର। ଜାଣିଲେ ଖୁସିରେ ନାଚି ଉଠିବେ ଆପଣ। ସମ୍ପୂର୍ଣ୍ଣ ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ହେଉଛି 50% ପହଞ୍ଚିଛି। ଜାନୁଆରୀ 2024ରୁ ଲାଗୁ ହେବ, ପରବର୍ତ୍ତୀ ଅପଡେଟ୍ ଜୁଲାଇ 2024ରେ ପ୍ରଯୁଜ୍ୟ ହେବ। ସେପ୍ଟେମ୍ବର 2024 ସୁଦ୍ଧା ଏହି ଅନୁମୋଦନ ଗ୍ରହଣ କରାଯିବ। କିନ୍ତୁ ଏଥିପାଇଁ ଏଆଇସିପିଆଇ ସୂଚକଙ୍କ ସଂଖ୍ୟା ଜାନୁଆରୀରୁ ଜୁନ୍ 2024 ମଧ୍ୟରେ ହେବା ଆବଶ୍ୟକ। ଏହି ସଂଖ୍ୟାଗୁଡ଼ିକ ସ୍ଥିର କରିବ କେନ୍ଦ୍ରୀୟ କର୍ମଚାରୀ ମହଙ୍ଗା ଭତ୍ତା କେତେ ବୃଦ୍ଧି ପାଇବ। ଗଣନା କେଉଁଠାରୁ ଆରମ୍ଭ ହେବ? ମହଙ୍ଗା ଭତ୍ତା ଯାହା ଶୂନରେ 50 ପ୍ରତିଶତରେ ପରବର୍ତ୍ତୀ ହେବ, ନା ଗଣନା 50ରୁ ଅଧିକ ଚାଲିବ? ଏହି ସମସ୍ତ ପ୍ରଶ୍ନ ନିଶ୍ଚିତ ଭାବରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମନରେ ରହିଛି। କିନ୍ତୁ ଉତ୍ତର ପାଇଁ ସମସ୍ତଙ୍କୁ 31 ଜୁଲାଇ 2024 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ଜୁଲାଇ 31ରେ ଆସୁଥିବା ସଂଖ୍ୟା ସ୍ଥିର କରିବ ଯେ ପରବର୍ତ୍ତୀ ଡିଏ କେତେ ବୃଦ୍ଧି ପାଇବ। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଏଆଇସିପିଆଇ ସୂଚକାଙ୍କ ଯଥା ସିପିଆଇ ଦ୍ୱାରା ସ୍ଥିର ହୋଇଛି। ଶ୍ରମ ବ୍ୟୁରୋ ଏହାକୁ ପ୍ରତ୍ୟେକ ମାସରେ ଶେଷ କାର୍ଯ୍ୟ ଦିବସରେ ପ୍ରଦାନ କରିଥାଏ। ତଥାପି, ଏହି ତଥ୍ୟ ଏକ ମାସ ବିଳମ୍ବ ହୋଇଛି। ଉଦାହରଣ ସ୍ୱରୂପ, ଜାନୁଆରୀ ପାଇଁ ତଥ୍ୟ ଫେବୃଆରୀ ଶେଷରେ ଆସିଥାଏ। ଇଣ୍ଡେକ୍ସ ନମ୍ବର ସ୍ଥିର କରେ ଏହି ମହଙ୍ଗା ଭତ୍ତା କେତେ ବୃଦ୍ଧି ପାଇବ। ଶ୍ରମ ବ୍ୟୁରୋ କ୍ୟାଲେଣ୍ଡର ରିଲିଜ୍ କରିଛି। ଶିଳ୍ପ ଶ୍ରମିକମାନଙ୍କ ପାଇଁ ସିପିଆଇର ହିସାବ ପାଇଁ ପ୍ରତ୍ୟେକ ମାସର ଶେଷ କାର୍ଯ୍ୟ ଦିବସରେ ଏଆଇସିପିଆଇ ନମ୍ବର ପ୍ରକାଶ କରିଥାଏ। ଏଥିପାଇଁ ଇଭେଣ୍ଟ କ୍ୟାଲେଣ୍ଡର ରିଲିଜ୍ ହୋଇସାରିଛି। ଏହି ଅନୁଯାୟୀ ଜାନୁଆରୀ ପାଇଁ ସିପିଆଇ ନମ୍ବର 29 ଫେବୃଆରୀରେ ପ୍ରକାଶ ପାଇଥିଲା। ଫେବୃଆରୀ 28ରେ ସିପିଆଇ ନମ୍ବର ମାର୍ଚ୍ଚ 28ରେ ପ୍ରକାଶ ପାଇବ, କିନ୍ତୁ ଏହା ବିଳମ୍ବ ହୋଇଛି। ବର୍ତ୍ତମାନ ପରବର୍ତ୍ତୀ ସିପିଆଇ ଅର୍ଥାତ୍ ମାର୍ଚ୍ଚ ପାଇଁ ସଂଖ୍ୟା 30 ଏପ୍ରିଲରେ ପ୍ରକାଶ ପାଇବ। ଏଥି ସହିତ, ଏହା ପରେ ଏପ୍ରିଲ ମାସର ନମ୍ବର 31 ମଇରେ ପ୍ରକାଶ ପାଇବ। ତା'ପରେ 28 ଜୁନର ସଂଖ୍ୟା ଆସିବ ଏବଂ 31 ଜୁଲାଇରେ ଜୁନ୍ ନମ୍ବର ପ୍ରକାଶ ପାଇବ। ଏହି ସଂଖ୍ୟା ଆସନ୍ତା 6 ମାସ ପାଇଁ ମହଙ୍ଗା ଭତ୍ତାର ବୃଦ୍ଧି ସ୍ଥିର କରିବ। ଶ୍ରମ ବ୍ୟୁରୋ 28 ଫେବୃଆରୀ ଜାନୁଆରୀ 2024 ପାଇଁ ଏଆଇସିପିଆଇ ସୂଚକଙ୍କ ସଂଖ୍ୟା ପ୍ରକାଶ କରିଛି, କିନ୍ତୁ ଫେବୃଆରୀ ନମ୍ବର ମାର୍ଚ୍ଚ 28ରେ ପ୍ରକାଶ ପାଇବ, ଯାହା ଏପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ। ଯଦି ଆମେ ସାମ୍ପ୍ରତିକ ପରିସ୍ଥିତିକୁ ଦେଖିବା, ଜାନୁଆରୀ ପର୍ଯ୍ୟନ୍ତ ସିପିଆଇ ସଂଖ୍ୟା 138.9 ପଏଣ୍ଟରେ ଅଛି। ଏହି କାରଣରୁ ମହଙ୍ଗା ଭତ୍ତା 50.84 ପ୍ରତିଶତକୁ ବୃଦ୍ଧି ପାଇଛି। ଏହାକୁ 51 ପ୍ରତିଶତରେ ହିସାବ କରାଯିବ। ଆକଳନ ଅନୁଯାୟୀ ଏହି ସଂଖ୍ୟା ଫେବୃଆରୀରେ 51.42ରେ ପହଞ୍ଚିପାରେ। ତଥାପି, ଏଥିରେ ଅଧିକ ପରିବର୍ତ୍ତନ ଦେଖାଯିବ ନାହିଁ। ମହଙ୍ଗା ଭତ୍ତାର ପ୍ରକୃତ ସଂଖ୍ୟା ଜାଣିବାକୁ ଆମକୁ ଜୁଲାଇ 31କୁ ଅପେକ୍ଷା କରିବାକୁ ପଡ଼ିବ, କାରଣ କେବଳ ସେତେବେଳେ ଆମେ ଜାଣିବା 6 ମାସର ସିପିଆଇ ସଂଖ୍ୟା ଆଧାରରେ ମହଙ୍ଗା ଭତ୍ତା କେତେ ବୃଦ୍ଧି ପାଇବ। ଜୁଲାଇ 31ରେ ରିଲିଜ୍ ହେବାକୁ ଥିବା ସଂଖ୍ୟା ସ୍ଥିର କରିବ ଯେ ମହଙ୍ଗା ଭତ୍ତା 3%, 4% କିମ୍ବା ଅଧିକ ବୃଦ୍ଧି ପାଇବ କି। ବିଶେଷଜ୍ଞମାନେ ସ୍ପଷ୍ଟ ଭାବରେ ବିଶ୍ୱାସ କରନ୍ତି ଯେ ମହଙ୍ଗା ଭତ୍ତା ଶୂନ୍ୟକୁ ହ୍ରାସ ହେବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଜୁଲାଇରେ ଯେତେବେଳେ ଚୂଡ଼ାନ୍ତ ସଂଖ୍ୟା ଆସିବ, ପରିସ୍ଥିତି ସ୍ପଷ୍ଟ ହେବ ଯେ ଏହି ଶୂନ୍ୟକୁ କମିଯିବ କିମ୍ବା ଗଣନା 50ରୁ ଅଧିକ ହେବ। ମହଙ୍ଗା ଭତ୍ତା କିପରି ଏବଂ କେଉଁଠାରୁ ହିସାବ କରାଯିବ ତାହା ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବ। ଦରମା 9,000 ଟଙ୍କା ବୃଦ୍ଧି ପାଇବ ଯଦି ମହଙ୍ଗା ଭତ୍ତାର ହିସାବ ଜୁଲାଇରୁ ଶୂନରୁ ଆରମ୍ଭ ହୁଏ, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା 9,000 ଟଙ୍କା ବୃଦ୍ଧି ପାଇବ। ଏହି ଦରମା ସର୍ବନିମ୍ନ ଦରମା ଉପରେ ହିସାବ କରାଯିବ। ଯଦି ଆପଣ କେନ୍ଦ୍ରୀୟ କର୍ମଚାରୀଙ୍କ ମୌଳିକ ଦରମା 18,000 ଟଙ୍କା, ତାହେଲେ ତାଙ୍କ ଦରମା 27,000 ଟଙ୍କାକୁ ବୃଦ୍ଧି ପାଇବ। ସେହିଭଳି ଯଦି ଆପଣ ଜଣେ କର୍ମଚାରୀ ଦରମା 25,000 ଟଙ୍କା, ତାହେଲେ ତାଙ୍କ ଦରମା 12,500 ଟଙ୍କା ବୃଦ୍ଧି ପାଇବ। ଏହା ଘଟିବା କାରଣ ଥରେ ମହଙ୍ଗା ଭତ୍ତା ବଢ଼ିଲେ ଏହାକୁ ମୌଳିକ ବେତନରେ ମିଶ୍ରଣ କରାଯିବ। ଅବଶ୍ୟ ଶେଷ ଥର ପାଇଁ ମହଙ୍ଗା ଭତ୍ତା ଶୂନକୁ 1 ଜାନୁଆରୀ, 2016ରେ ହ୍ରାସ କରାଯାଇଥିଲା। ସେତେବେଳେ ସପ୍ତମ ବେତନ ଆୟୋଗ ସୁପାରିଶ କାର୍ଯ୍ୟକାରୀ